ଗ୍ରୀନ୍ ଜୋନ୍, ଯାହା ନିୟମ କହୁଛି, ସହରର ରାସ୍ତା କଡ଼ରେ ଥିବା ଗ୍ରୀନ୍ ଜୋନ୍କୁ କେବଳ ଗ୍ରିନେରୀ ଭାବରେ ବ୍ୟବହାର କରାଯାଇପାରିବ। କିନ୍ତୁ ରାଉରକେଲା ସହରର ବିଡ଼ମ୍ବନା, ଏଠି ଗ୍ରୀନ୍ ଜୋନ୍କୁ କେଉଁ ବ୍ୟବସାୟୀ ନିଜର ପାର୍କିଂ ଭଳି ବ୍ୟବହାର କରୁଛନ୍ତି ତ ଆଉ କେଉଁଠି ଗ୍ରୀନ୍ ଜୋନ୍କୁ କବ୍ଜା କରି ବ୍ୟବସାୟ କରୁଛନ୍ତି। ଆମେ କହୁଛୁ, ନେକ୍ସା ସୋରୁମ୍ ଆଗରେ ଥିବା ଗ୍ରୀନ୍ ଜୋନ୍କୁ ଦୀର୍ଘ ବର୍ଷ ଧରି ପାର୍କିଂ ଭାବରେ ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ରାଉରକେଲା ମହାନଗର ନିଗମ ଗ୍ରୀନ୍ ଜୋନ୍କୁ ପାର୍କିଂ ସ୍ଥଳରେ ପରିଣତ କରୁଥିବାର ଅଭିଯୋଗ ହେଇଛି। ଯାହାକୁ ନେଇ ଆମ ସହିତ ଅଛନ୍ତି ବରିଷ୍ଠ ନେତା ବୀରେନ ସେନାପତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? ଗ୍ରୀନ୍ ଜୋନ୍ ରହିଛି, ନିୟମ ରହିଛି, ରାସ୍ତା କଡ଼ରେ ଥିବା ଗ୍ରୀନ୍ ଜୋନ୍କୁ କେବଳ ଗ୍ରିନେରୀ ଭାବରେ ବ୍ୟବହାର କରାଯାଇପାରିବ, କିନ୍ତୁ ଏଠି ଅନେକ ବର୍ଷ ଧରି ନେକ୍ସା ସୋରୁମ୍ ଆଗରେ ଥିବା ଗ୍ରୀନ୍ ଜୋନ୍କୁ ବ୍ୟବସାୟୀମାନେ ପାର୍କିଂ ଭାବେ ବ୍ୟବହାର କରୁଛନ୍ତି। ନା, ଦେଖନ୍ତୁ, ଆପଣଙ୍କର ଯେଉଁ ଅଞ୍ଚଳ କଥା ଆପଣ କହୁଛନ୍ତି, ସେଇଟା ମାଷ୍ଟର ପ୍ଲାନ୍ରେ ଅଛି ଗ୍ରୀନ୍ ବେଲ୍ଟ ବା ଗ୍ରୀନ୍ ଜୋନ୍, ଏବଂ ସେଠି ଅତୀତରେ ସେ ଜାଗାକୁ ଦୁଇ ଜଣ ବ୍ୟବସାୟୀଙ୍କୁ ମଧ୍ୟ ଆଲଟମେଣ୍ଟ କରାହେଇଥିଲା। ଆମେ ତାକୁ ବିରୋଧ କରିଥିଲୁ ଏବଂ ପରବର୍ତ୍ତୀ ସମୟରେ ସେ ଆଲଟମେଣ୍ଟ କ୍ୟାନସଲ୍ ହେଲା ଏବଂ ସେମାନଙ୍କୁ କୁହାଗଲା ଅନ୍ୟତ୍ର ଜାଗା ଦେଖ ବିକଳ୍ପ, ତାଙ୍କୁ ଅନ୍ୟତ୍ର ଜାଗା ଦିଆହେଇଥିଲା। ତେଣୁ ସେ ଯେଉଁ ଅଞ୍ଚଳ କଥା ଆପଣ କହୁଛନ୍ତି, ଯେଉଁ ଜାଗା କଥା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭାବରେ ମାଷ୍ଟର ପ୍ଲାନ୍ରେ ଗ୍ରୀନ୍ ବେଲ୍ଟ ଅଛି ଏବଂ ରାଉରକେଲା ଭଳି ସହରରେ ସେଠି ଗଛ ଲଗାଇବାର ଆବଶ୍ୟକତା ରହିଛି। ବିଗତ ଦିନରେ ଆମମାନେ ମଧ୍ୟ ସେଠି ଗଛ ବି ଲଗାଇଥିଲୁ। ପରବର୍ତ୍ତୀ ସମୟରେ ସେଠି ଗାଡ଼ି ଫାଡ଼ି ରଖି ସେ ଗଛକୁ ମଧ୍ୟ ସବୁ ମାରି ଦିଆଗଲା। ତେଣୁ କଥା ହେଉଛି, ବର୍ତ୍ତମାନ ଯଦି RMC, ଯାହାର ଦାୟିତ୍ୱ ହେଉଛି ସେସବୁ ଗ୍ରୀନ୍ ବେଲ୍ଟ, ଗ୍ରୀନ୍ ଜୋନ୍ ତା'ର ସୁରକ୍ଷା କରିବା କଥା, କିଭଳି ଅଧିକରୁ ଅଧିକା ସେଠି ଗ୍ରିନେରୀ ସୃଷ୍ଟି ହେବ, ଗଛ ଲାଗିବ, ସେ କଥା ଦେଖିବା କଥା, ଯଦି RMC ତରଫରୁ ସେଠି ପାର୍କିଂ ପ୍ରସ୍ତୁତ କରାଯିବ, ପାର୍କିଂ ନିର୍ମାଣ କରାଯିବ, ତେବେ ୟାଠୁ ଭଳି ଦୁର୍ଭାଗ୍ୟଜନକ କଥା କ'ଣ ଅଛି? ଏହା ଆଦୌ ଗ୍ରହଣୀୟ ନୁହେଁ। ପାର୍କିଂ ପାଇଁ ଅନ୍ୟତ୍ର ଜାଗା ଦେଖିକି ପାର୍କିଂ କରାଯାଇପାରେ। ପାର୍କିଂ ବି ଗୋଟେ ସମସ୍ୟା ଏବେ ରାଉରକେଲା ପାଇଁ। ଏବଂ ଆଜି ଯେଉଁ ସବୁ ବଡ଼ ବଡ଼ ଗାଡ଼ି ସୋରୁମ୍ ଅଛି, ରାଉରକେଲା ଭିତରେ ଅଛି, ବର୍ତ୍ତମାନ ଯେହେତୁ ରାଉରକେଲାର ଜନସଂଖ୍ୟା ବଢ଼ୁଛି, ପାର୍କିଂ ସମସ୍ୟା ସୃଷ୍ଟି ହେଉଛି, ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ତେଣୁ ସେସବୁ ଦିଗରେ ମଧ୍ୟ ବିକଳ୍ପ ଚିନ୍ତା କରିବାର ସମୟ ଆସିଛି। ଏହା ନୁହେଁ ଯେ ଯେଉଁଠି ଗ୍ରୀନ୍ ବେଲ୍ଟ ଅଛି ଆମେ ସେଠି ଗଛକୁ କାଟିଦେବା ବା ଗଛ ଲଗାଇବା ପାଇଁ ବ୍ୟବସ୍ଥା ନ ରଖି ଆମେ ସେଠି ପାର୍କିଂ ନିର୍ମାଣ କରିବା, ଏଇଟା ଆଦୌ ଉଚିତ ନୁହେଁ। ଏ ପ୍ରକାର କାର୍ଯ୍ୟରୁ ମହାନଗର ନିଗମ କର୍ତ୍ତୃପକ୍ଷ ବିରତ ରହିବା ଦରକାର। ଦ୍ୱିତୀୟ କଥା ହେଉଛି, ଯେଉଁଠି ବି ପାର୍କିଂ ସବୁ ନିର୍ମାଣ କରାଯାଉଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କରାହେଉଛି, ସେଗୁଡ଼ାକ ସବୁ ପାର୍କିଂ ଭାବରେ ବ୍ୟବହୃତ ହେଉଛି ତ, ଏଟା ମଧ୍ୟ ଦେଖିବାର ଅଛି। ଆପଣ ଦେଖିବେ, ସେଇଠି ଶନି ମନ୍ଦିର ପଛପଟେ ଗୋଟେ ବିରାଟ ଜାଗା ଡେଭଲପ୍ କରାହେଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ପାର୍କିଂ ପାଇଁ। ଆପଣ ଦେଖନ୍ତୁ, ସେ ପାର୍କିଂରେ ଗାଡ଼ି ରହୁନି, ଫାଙ୍କା ପଡ଼ୁଛି। ତେଣୁ କଥା ହେଉଛି, କିଭଳି ଭାବରେ ଠିକ୍ ଜାଗାରେ ପାର୍କିଂ ନିର୍ମାଣ ହେବ ଏବଂ ସେ ପାର୍କିଂ ବ୍ୟବହୃତ ହେବ ଗାଡ଼ି ଘୋଡ଼ା ରଖିବା ପାଇଁ, ସେ କଥା ମଧ୍ୟ ଦେଖିବା ହେଉଛି ଦାୟିତ୍ୱ RMC ତଥା ଯେଉଁ ସ୍ଥାନୀୟ ଆମର ଯେଉଁ ପୋଲିସ ବିଭାଗ ରହିଛି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି। ଏ କଥା ନୁହେଁ ଯେ ଖାଲି RMCରୁ ଆମେ ପଇସା ଖର୍ଚ୍ଚ କରିକି ପାର୍କିଂ ଡେଭଲପ୍ କରିବା ଏବଂ ସେଠି ଯେଉଁ ପର୍ପଜରେ ସେ ଜାଗା ଅଛି ସେଥିରୁ ହଟିକି ଆମେ ପାର୍କିଂ ନିର୍ମାଣ କରିବା, ଏଇଟା ଆଦୌ ଉଚିତ ନୁହେଁ, ଏଇଟା ଗ୍ରହଣୀୟ ନୁହେଁ, ଏହାକୁ ସହରବାସୀ ଆଦୌ ଗ୍ରହଣ କରିବେ ନାହିଁ। ତେବେ ଆପଣ ଶୁଣୁଥିଲେ ବୀରେନ ସେନାପତିଙ୍କ ପ୍ରତିକ୍ରିୟା। ତେବେ ନିଜେ ରକ୍ଷଣାବେକ୍ଷଣରେ ଦାୟିତ୍ୱରେ ଥିବା ରାଉରକେଲା ମହାନଗର ନିଗମର ଏଭଳି ପଦକ୍ଷେପ ମହାନଗର ନିଗମର ଅଧିକାରୀଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅପ୍ରିୟ ସତ୍ୟ।